ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜର, ଇନଫ୍ୟାକ୍ଟ ଆମ ଓଡ଼ିଶାର ସବୁଠୁ ସ୍ୱଚ୍ଛ ଆଉ ସୁନ୍ଦର ଗାଁକୁ, ଯାହାର ନାଁ ହେଉଛି ବବେଇଯୋଡ଼ା। ବିଷୟରୁ ଯୋଶୀପୁର ଆଡ଼କୁ ପାଖାପାଖି 10 କିଲୋମିଟର ଆସିଲା ପରେ ପଡ଼ିବ ଏହି ଷ୍ଟାଚ୍ୟୁଟି। ଏହି ଷ୍ଟାଚ୍ୟୁଟି ହେଉଛି ସ୍ୱର୍ଗତ ମଧୁସୂଦନ ମାରାଣ୍ଡିଙ୍କର। ଏଇଠୁ ପାଖାପାଖି 1 କିଲୋମିଟର ଭିତରକୁ ଗଲେ ପଡ଼ିବ ବବେଇଯୋଡ଼ା ଗାଁଟି। ତ ଚାଲନ୍ତୁ ଯିବା, ଦେଖିବା କୋଉ ଭଳିଆ ଗାଁଟି। ଗାଁକୁ ଯିବା ରାସ୍ତାରେ ଦେଖନ୍ତୁ, ଦିପଟ ସାଇଡରେ କୋଉ ଭଳିଆ ଗଛ ସବୁ ଲଗା ହେଇଛି ଆଉ ସେପଟେ ଶିମିଳିପାଳ ପାହାଡ଼ ଦେଖାଯାଉଛି। ଅତି ସୁନ୍ଦର ପରିବେଶ। ଗାଁରେ ପଶୁ ପଶୁ ଫାଷ୍ଟ ଆପଣ ଦେଖିବାକୁ ପାଇବେ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆପଣମାନେ ଦେଖିପାରୁଥିବେ ଗାଁ ରାସ୍ତାଟି କୋଉ ଭଳି ପରିଷ୍କାର ଅଛି ଆଉ ପ୍ରତି ଦୁଇ ତିନିଟି ଘର ଛାଡ଼ିକି ଗୋଟେ ଗୋଟେ ଡଷ୍ଟବିନ୍ ରଖାଯାଇଛି, ଯୋଉଟାକି ହାର୍ଡଲି ଆପଣମାନେ କୌଣସି ଗାଁରେ ଦେଖିବାକୁ ପାଇବେ। ଏହି ଗାଁରେ ନା ଅଛି କୌଣସି ମ୍ୟୁନିସିପାଲିଟିର ସିଷ୍ଟମ, ନା ଏଠିକୁ ଆସେ କୌଣସି ସଫେଇ ବାଲାର ଗାଡ଼ି। ଏଠି ଅଛି ତ କେବଳ ଏଠିକା ଲୋକମାନଙ୍କର ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି, ଯୋଉଥିପାଇଁ କି ଏ ଗାଁଟି ସ୍ୱଚ୍ଛତାର ଗୋଟେ ଉଦାହରଣ ପାଲଟିଛି। ଆଉ ଯୋଉ ଜିନିଷକୁ ଦେଖିକି ଆପଣମାନେ ମନ୍ତ୍ରମୁଗ୍ଧ ହେଇଯିବେ, ସେଟା ହେଉଛି ଏ ଗାଁର ପ୍ରତିଟି ଘରର କାନ୍ଥରେ ହୋଇଥିବା ଅତି ସୁନ୍ଦର ସୁନ୍ଦର ପେଣ୍ଟିଂ। ମନେ ହେବ ସତେ ଯେମିତି ଇଏ କୌଣସି କାନ୍ଥ ନୁହଁ, ଇଏ ହେଉଛି ଗୋଟେ ଗୋଟେ କ୍ୟାନଭାସ୍। ଆଉ ଏ ପେଣ୍ଟିଂ କରିବା ପାଇଁ ଆସିନଥାନ୍ତି କୌଣସି ପ୍ରଫେସନାଲ ପେଣ୍ଟର। ଏସବୁକୁ କରିଥାନ୍ତି ସ୍ୱୟଂ ଏ ଗାଁର ମହିଳାମାନେ। ଆଉ ଏ ଗାଁ ହେଉଛି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରାଙ୍କର ନିଜ ଗାଁ, ଯାହାଙ୍କୁ ସାନ୍ତାଳୀ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଅବଦାନ ପାଇଁ 2020 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଗାଁରେ ପ୍ରତିବର୍ଷ ମହାଶିବରାତ୍ରିକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆଉ ସେହି ସମୟରେ ହିଁ ଏ ଗାଁର ମହିଳାମାନେ ନିଜ ନିଜ ଘରର କାନ୍ଥକୁ ଅତି ସୁନ୍ଦର ସୁନ୍ଦର ପେଣ୍ଟିଂରେ ଚିତ୍ରିତ କରିଥାନ୍ତି। ଆଉ ଏ ଘରଟି ହେଉଛି ସ୍ୱର୍ଗତ ମଧୁସୂଦନ ମାରାଣ୍ଡିଙ୍କର, ଯାହାଙ୍କର ପ୍ରତିମୂର୍ତ୍ତି ଆପଣ ଗାଁକୁ ଆସିଲା ବେଳେ ଦେଖିଥିବେ। ବବେଇଯୋଡ଼ା ଗାଁକୁ ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ଏବଂ ସୁନ୍ଦର ଗାଁ ଭାବେ ପରିଣତ କରିବାର ତାଙ୍କ ଅବଦାନକୁ ଏଠିକାର ଗ୍ରାମବାସୀ କେବେ ବି ଭୁଲି ପାରିବେ ନାହିଁ। ପାଖାପାଖି 70ରୁ 80ଟି ପରିବାର ଏ ଗାଁରେ ରୁହନ୍ତି। ଆଉ ଏ ଗାଁଟି ହେଉଛି ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟଙ୍କର। ଚାଷ ହେଉଛି ଏଠିକାର ଲୋକଙ୍କର ମୁଖ୍ୟ ଜୀବିକା। ତଥାପି ସ୍ୱଚ୍ଛତା ଓ ସୁନ୍ଦରତା ପାଇଁ ଏ ଗାଁଟି ଓଡ଼ିଶାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ସେଇଟା ସମ୍ଭବ ହୋଇପାରିଛି ଏଠିକାର ଲୋକମାନଙ୍କର ସକାରାତ୍ମକ ଚିନ୍ତାଧାରା, ଦୃଢ଼ ମନୋବଳ ଆଉ ଏକତା ପାଇଁ। ଗାଁର ଶେଷ ମୁଣ୍ଡରେ ରହିଛି ପୂଜାସ୍ଥଳୀ, ଯୋଉଠିକି ଗାଁ ଲୋକମାନେ ବର୍ଷକୁ ଥରେ ପୂଜା ଅର୍ଚ୍ଚନା କରିଥାନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।